ସତରଶହ ଅଠଷଠିରେ ସତରଶହ ତେୟାନବେରେ ସତରଶହ ପଞ୍ଚସ୍ତରୀରେ ନା ସତରଶହ ପଞ୍ଚାଅଶୀରେ କେବେ ହୋଇଥିଲା କେତେ ଖ୍ରୀଷ୍ଟାବ୍ଦରେ ସତରଶହ ତେୟାନବେ ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତିତ ହୋଇଥିଲା ଅପସନ୍ ବି ହେଉଛି ରାଇଟ୍ ଆନ୍ସର ଓଡ଼ିଶାର କେଉଁଠାରେ ପ୍ରଥମ ଲବଣ ଆଇନ ଭଙ୍ଗ କରାଯାଇଥିଲା ଇରମ୍ଠାରେ ହୁମାଠାରେ ଇଞ୍ଚୁଳିଠାରେ ନା ଚାନ୍ଦିପୁର ଠାରେ କେଉଁଠାରେ ওড়িশাৰ কৌঠাৰে প্ৰথমে লবণ আইন ভংগ কৰা যায় অপচন চি হ'ল ৰাইট আনচৰ ইঞ্চুড়ি ঠাই হ'ল ইঞ্চুড়ীঠেৰে নেক্সট কুৱশ্চন যিবা বক্তি জগবন্ধু কেদৰে প্ৰাণত্যাগ কৰিলে বক্সি জগবন্ধু কেতে খ্ৰীষ্টাব্দৰে প্ৰাণত্যাগ কৰিলে অঠৰশ পঁচিছৰে অঠৰশ সতাইছৰে অথৰশ ছবিশেৰে ন অৰশ অঠৰৰে কেৱল অপশন বি হ'ল আনচৰ অঠৰশ সতৈছ খ্ৰীষ্টাব্দৰে হেল্লী জগবন্ধু অঠৰশ সতৈশ খ্ৰীষ্টাব্দৰে প্ৰাণত্যাগ কৰিলে ସାରଳାଦେବୀଙ୍କର ସ୍ୱାମୀଙ୍କ ନାମ କ'ଣ ଗୋପବନ୍ଧୁ ଦାସ ଗୋପବନ୍ଧୁ ଚୌଧୁରୀ ଭାଗୀରଥୀ ମହାପାତ୍ର ନା ନବକୃଷ୍ଣ ଚୌଧୁରୀ ସାରଲାଦେବୀଙ୍କର ସ୍ୱାମୀଙ୍କ ନାମ କ'ଣ ଅପସନ୍ ସି ହେଉଛି ରାଇଟ ଆନ୍ସର ଭାଗୀରଥୀ ମହାପାତ୍ର ସାରଲାଦେବୀଙ୍କର ସ୍ୱାମୀଙ୍କ ନାଁ ହେଉଛି କ'ଣ ଭାଗୀରଥି ମହାପାତ୍ର ଛଅ ମାଣ ଆଠଗୁଣ୍ଠ ଉପନ୍ୟାସର ରଚୟିତା କିଏ ଗୋପବନ୍ଧୁ ଦାସ ମଧୁସୂଦନ ରାଓ ଫକୀରମୋହନ ସେନାପତି ନା ଲକ୍ଷ୍ମୀକାନ୍ତ ପଟ୍ଟନାୟକ କିଏ ଛମା ଆଠ ଉପନ୍ୟାସରେ ରଚେଇତା ଫକୀର ମୋହନ ସେନାପତି ହେଲା ସେ ଚାରି ଉପନ୍ୟାସ ଲେଖିଥିଲେ କ'ଣ କ'ଣ ମାମୁଁ ଲକ୍ଷ୍ମଣ ଛମାଣ ଆଠ ଘଣ୍ଟ ଆଉ ପ୍ରାଶିତ ନେକ୍ସଟ କ୍ୱଶ୍ଚନ ଯିବା ଗୁପ୍ତ ଯୁଗର ଦଶାଭାତ ମନ୍ଦିର କେଉଁଠାରେ ଅଛି ତିଗୁଆଠାରେ ଭୋମା ଠାରେ ଦେଓଗଡ଼ ଠାରେ ନା ନାଚନା କୋଥାଟାରେ କେଉଁଠାରେ ଅଛି ଗୁପ୍ତଯୁଗର ଦଶାବତାର ମନ୍ଦିର ଅପସନ୍ ସି ଦେଓଗୋଟାରେ ଅଛି ଗୁପ୍ତଯୁଗର ଦଶାବତାର ମନ୍ଦିର ଦେଓଗୋଠାରେ ଅବସ୍ଥିତ ହେଲା କାଳିଦାସ କେଉଁ ରାଜାଙ୍କ ରାଜସଭା ମଣ୍ଡନ କରିଥିଲେ ପ୍ରଥମ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ସ୍କନ୍ଦଗୁପ୍ତ ନା କୁମାରଗୁପ୍ତ କାଳିଦାସ କେଉଁ ରାଜାଙ୍କ ବିକ୍ରମାଦିତ୍ୟ ଅପସନ୍ ବି ହେଉଛି ରାଇଟ୍ ଆନ୍ସର ବିକ୍ରମାଦିତ୍ୟ ରାଜାଙ୍କ ରାଜସଭା ମୁଣ୍ଡନ କରିଥିଲେ ଅଜନ୍ତାର ଦୁଇ ନମ୍ବର ଗୁମ୍ଫାରେ କେଉଁ ଚିତ୍ର ଅଛି ମାତା ଓ ପୁତ୍ରଙ୍କ ଅପସରାଙ୍କ ବୁଦ୍ଧଙ୍କ ଜନ୍ମଙ୍କ ନା ଶିବଙ୍କ କାହାର ଚିତ୍ର ଅଛି ଅଜନ୍ତାର ଦୁଇ ନମ୍ବର ଗୁମ୍ଫାରେ ବୁଦ୍ଧଙ୍କ ଜନ୍ମ ହେଲା ବୁଦ୍ଧଙ୍କ ଜନ୍ମର ଚିତ୍ର ଅଛି ଅଜନ୍ତାର ଦୁଇ ନମ୍ବର ଗୁମ୍ଫାରେ ଆହ୍ଲାବାଦ ପ୍ରଶସ୍ତିର ରଚୟିତା କିଏ ଆହ୍ଲାବାଦ ପ୍ରଶସ୍ତିର ରଚୟିତା କିଏ ସମୁଦ୍ରଗୁପ୍ତ ହରିସେଣ ବିଷ୍ଣୁଶର୍ମା ନା ସୁଦ୍ରକ କିଏ ଅପସନ୍ ବି ହଉଛି ରାଇଟ ଆନ୍ସର ହରିଷେଣ ଆହ୍ଲାବାଦ ପ୍ରଶସ୍ତିର ରଚୟତା ହେଉଛନ୍ତି କିଏ ହରିଷେଣକ୍ ଯିବା ଋତୁ ସଂହାରର ରଚୟତା କିଏ ବିଶା ଦତ୍ତ ସୁଦ୍ରକ କାଳିଦାସ ନା ବରାହ ମିହିର ଋତୁ ସଂହାର ଗ୍ରନ୍ଥର ରଚୟତା କିଏ ଅପସନ୍ ସି ହଉଛି ରାଇଟ୍ ଆନ୍ସର କାଳିଦାସ କାଳିଦାସ ହେଉଛନ୍ତି ଋତୁ ସଂହାରର ରଚୟତା ନେକ୍ସଟ ଯିବା ଉଦୟନ କେଉଁ ରାଜ୍ୟର ରାଜା ଥିଲେ ଚେଦି ରାଜ୍ୟର ବଛ মল না অঙ্গ কেউ রাজ্য রাজা লে উদয়ন অপশন বি হচ্ছে রাইট আনসার বছর হলো উদয়ন বছরাজ্যর লে অপশন বি হোচ্ছি রাইট আনসার নেক্সট যা মেঘা পুস্তক রচনা করছেন ইন্ডিকা পুস্তক সিউ কি পুস্তক চরক সংতা পুস্তক না সুশ্রুত সংস্তক মেঘাস্তিনেস কেউ পুস্তক রচনা করছেন কো পুস্তক ইন্ডিকা ହେଲା ମେଗାସିନିସ୍ ଇଣ୍ଡିକା ପୁସ୍ତକ ରଚନା କରିଛନ୍ତି ନେକ୍ସଟ କୋଶ୍ଚିନ୍ ଯିବା ବୈଦିକ ସଭ୍ୟତାରେ ଜୀବନର ଦ୍ୱିତୀୟ ସୋପାନଟି କ'ଣ ଥିଲା ବାନପ୍ରସ୍ତ ସନ୍ୟାସ୍ତ ବ୍ରହ୍ମଚର୍ଯ୍ୟ ନା ଗ୍ରାହ୍ୟସ୍ଥ ଦ୍ୱିତୀୟଟା କ'ଣ ଥିଲା ଅପସନ୍ ଡି ହେଉଛି ଗ୍ରାହ୍ୟସ୍ତ ବୈଦିକ ସଭ୍ୟତାରେ ଜୀବନର ଦ୍ୱିତୀୟ ସୋପାନ ଥିଲା କ'ଣ ଗ୍ରାହ୍ୟସ୍ତ ନେକ୍ସଟ କ୍ୱଶ୍ଚିନ୍ ଯିବା ନିମ୍ନୋକ୍ତ ଗ୍ରନ୍ଥ ମଧ୍ୟରୁ କେଉଁଠି ଜୈନ ଦମର ଗ୍ରନ୍ଥ କଳ୍ପସୂତ୍ର ତ୍ରିପିଠି संहिता सूची ए भउटा जैन धर्म र ग्रन्थ कोसूत्र कल्पसूत्र हौ जैन धर्म ग्रंथ ग्रन्थ लर्ड एउसी भारत टेलिग्राफ सुपरिटेडेन्ट को नियुक्त गरिसीको सर्जन सोरेम्स ब्रेडल्या अप्सन एउटा साङनेसी लर्ड एउसी भारतिक सुपरिटेडेन्ट कहाँको को नियुक्ति गरि अपसन ए नेक्स्ट आन्सर प्रथम तिरङा पताका निम्न कोसार उत्तोलन गरिसेम्बर एकतिस डिसेम्बर अनतिस उन् अनतिस डिसेम्बर पचिस ना डिसेम्बर दस उनीतिस ପ୍ରଥମ ତିରଙ୍ଗା ପତାକା କୋଉ ମସିହାରେ ଉତ୍ତୋଳନ କରାଯାଇଥିଲା କୋଉ ମସିହାରେ ଅପସନ୍ ଏ ହଉଛି ଏକତିରିଶ ଉଣେଇଶହ ଅଣତିରିଶରେ ପ୍ରଥମ ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା କଂଗ୍ରେସର ଲାହୋର ଅଧିବେଶନରେ କିଏ ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ ଆଣିଥିଲେ ମହାତ୍ମା ଗାନ୍ଧୀ ସୁଭାଷ ଚନ୍ଦ୍ର ବୋଷ ଜବାହରଲାଲ ନେହୋର ନା ମୋତିଲାଲ ନେହୋର कङ्ग्रेस र लाहोर अधिवेशन किए पूर्ण स्वराज्य प्रस्ताव आनिए अप्सन सी हौ राइट आन्सर जवाहरलाल नेहरू ने जवाहरलाल नेहरू भारत छाड आन्दोलन अन्य केही नाम परिचित फेब्रुअरी विप्लव नाम ना अगस्ट विप्लव नाम ना जुलाई विप्लव नाम ना अक्टोबर विप्लव नाम को विप्लव नाम भारत छाड आन्दोलन को नाम परिचित अन्य के अप्सन बी हौ राइट आन्सर अगस्ट विप्लव नाम परिचित ନେକ୍ସଟ୍ ଯିବା ଭାରତର ସ୍ୱାଧୀନତା ସଂଗ୍ରାମର କେଉଁ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ ତିଳକ ସ୍ୱରାଜ ଫଣ୍ଡ ଗଠିତ ହୋଇଥିଲା ଅସହଯୋଗ ଆନ୍ଦୋଳନ ଆଇନ ଅମାନ ଆନ୍ଦୋଳନ ଭାରତ ଛାଡ଼ ଆନ୍ଦୋଳନ ନା ସ୍ୱାଧୀନତା ଆନ୍ଦୋଳନ ଭାରତର ସ୍ୱାଧୀନତା ସଂଗ୍ରାମର କେଉଁ ଆନ୍ଦୋଳନରେ ଅସହଯୋଗ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ ତିଳକ ସ୍ୱରାଜ ଫଣ୍ଡ ଗଠିତ ହୋଇଥିଲା ଜଗତସିଂହପୁରଠାରେ ଥିବା ଅଳକା ଆଶ୍ରମର ପ୍ରତିଷ୍ଠାତା କିଏ ଥିଲେ ରମା ଦେବୀ ଭାଗିରଥୀ ମହାପାତ୍ର ନୀଳକଣ୍ଠ ଦାସ ନା ଉମା ଦେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର ଜଗତସିଂହପୁରଠାରେ ଥିବା ଅଳକା ଆଶ୍ରମର ପ୍ରତିଷ୍ଠାତା ଭାଗୀରଥୀ ମହାପାତ୍ର ଥିଲେ ଅପସନ୍ ବି ହେଉଛି ରାଇଟ ଆନ୍ସର ଗୋପବନ୍ଧୁ ଦାସ କେବେ ମୃତ୍ୟୁବରଣ କରିଥିଲେ ଉଣେଇଶହ ଅଠେଇଶରେ ଉଣେଇଶହ ଅଣତିରିଶରେ ଉଣେଇଶହ ତିରିଶରେ ନା ଉଣେଇଶହ ବତିଶରେ କେବେ ଗୋପବନ୍ଧୁ ଦାସ ଉଣେଇଶହ ଅଠେଇଶରେ ଉଣେଇଶହ ଅଠେଇଶରେ ମୃତ୍ୟୁବରଣ କରିଥିଲେ ଗୋପବନ୍ଧୁ ଦାସ ଉଣେଇଶହ ଅଠେଇଶ ମସିହାରେ ମୃତ୍ୟୁବରଣ କରିଥିଲେ ନେକ୍ସଟ ଯିବା ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ସମାଜ ଏକ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହୋଇଥିଲା ଉଣେଇଶହ ଅଠେଇଶରେ ଉଣେଇଶହ ତିରିଶରେ ଉଣେଇଶହ ବତିଶରେ ନା ଉଣେଇଶହ ଛତିଶରେ କେବେ ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଉଣେଇଶହ ତିରିଶ ଖ୍ରୀଷ୍ଟାବ୍ଦରେ ସମାଜ ଏକ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହୋଇଥିଲା ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ବିହାର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଉଣେଇଶହ ପନ୍ଦର ଉଣେଇଶହ ସତର ଉଣେଇଶହ ଅଠର ନା ଉଣେଇଶହ ଉଣେଇଶ କେବେ କେଉଁ ଖ୍ରୀଷ୍ଟାବ୍ଦରେ ଉଣେଇଶହ ସତର ଖ୍ରୀଷ୍ଟାବ୍ଦରେ ହେଲା ଉଣେଇଶହ ସତର ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ବିହାର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ରମା ଦେବୀ ଉତ୍କଳ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷା ହୋଇଥିଲେ ଉଣେଇଶହ ଅଠେଇଶରେ ଉଣେଇଶହ ଅଣତିରିଶରେ ଉଣେଇଶହ ତିରିଶରେ ନା ଉଣେଇଶହ ବତିଶରେ କେବେ କେଉଁ ଖ୍ରୀଷ୍ଟାବ୍ଦରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର ଉଣେଇଶହ ତିରିଶ ଖ୍ରୀଷ୍ଟାବ୍ଦରେ ରମାଦେବୀ ଉତ୍କଳ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷା ହୋଇଥିଲେ ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ରମାଦେବୀ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଅଠରଶହ ଅଣାନବେ ଅଠରଶହ ଅନେଶ୍ୱତ ଉଣେଇଶହ ନା ଉଣେଇଶହ ପାଞ୍ଚ କେବେ ଉଣେଇଶହ ଅନେଶ୍ୱତ ଖ୍ରୀଷ୍ଟାବ୍ଦରେ ରମା ଦେବୀ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଥିଲା ଏକ ନମ୍ବରର ଆମର ପଚିଷ୍ଟା ଅଂଶିକି ସରିଲା ଏବେ ଦେଖ ଦୁଇ ନମ୍ବରର ଆଉ ପଚିଷ୍ଟା ଅଂଶିକ ଦେଖିବା ଯମୁନା ଲାଲ ବଜାଜ ଫାଉଣ୍ଡେସନ୍ ଦ୍ଵାରା ବଜାଜ ପୁରସ୍କାର ନିମ୍ନକ୍ତ କେଉଁ ମହେଷୀ ମହିଳା ଲାଭ କରିଥିଲେ ମାଳଦୀ ଦେବୀ ରମା ଦେବୀ ରମ୍ଭା ଦେବୀ ନା ଶାରଳା ଦେବୀ କିଏ ଯମୁନା ଲାଲ ବଜାଜ ଫାଉଣ୍ଡେସନ୍ ଦ୍ଵାରା ବଜାଜ ପୁରସ୍କାର ନିମ୍ନକ୍ତ କେଉଁ ମହେଷି ମହିଳା ରମା ଦେବୀ ରମା ଦେବୀ ଲାଭ କରିଥିଲେ ହେଲା ଅପସନ୍ ବି ହେଉଛି ରାଇଟ୍ ଆନ୍ସର ସର୍ବଭାରତୀୟ ଚରଖା ସଂଘର କୋଷାଧ୍ୟକ୍ଷ କିଏ ଥିଲେ ଶାଳାଦେବୀ ରମା ଦେବୀ ମାଳତୀ ଦେବୀ ସୁମତୀ ଦେବୀ ସବୁଡ଼ା କୋଶ୍ଚନ ଇମ୍ପୋର୍ଟାଣ୍ଟ କିଏ ଥିଲେ ରମାଦେବୀ ଥିଲେ ସର୍ବଭାରତୀୟ ଚରଖା ସଂଘର କୋଷାଧ୍ୟକ୍ଷ କିଏ ଥିଲେ ରମା ଦେବୀ ଥିଲେ ଉଣେଇଶହ ତିରିଶ ମସିହାରେ ଓଡ଼ିଶାର ପ୍ରଥମ ମହିଳା ରାଜନୈତିକ ବନ୍ଦୀ କିଏ ଥିଲେ ରମା ଦେବୀ ମାଲତୀ ଦେବୀ ସାରଳା ଦେବୀ ନା ବନୋଜା ଦେବୀ ଅପସନ୍ ସି ହୁଜ ରାଇଟ୍ ଆନ୍ସର ଶାରଳା ଦେବୀ ଉଣେଇଶହ ତିରିଶ ମସିହାରେ ଓଡ଼ିଶାର ପ୍ରଥମ ମହିଳା ରାଜନୈତିକ ବନ୍ଦୀ ସାରଳା ଦେବୀ ଥିଲେ କେବେ ମାଦ୍ରାସ ସରକାର ମାଦ୍ରାସ ପ୍ରେସିଡେନ୍ସି ଓଡ଼ିଆ ଭାଷୀ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଥିଲେ ଅଠରଶହ ବାଷଠି ଅଠରଶହ ବୟାଅଶୀ ଅଠରଶହ ଛଅଷଠି ନା ଅଠରଶହ ନବେ କେବେ केवे अठर शी अठ बासठी बास माद्राज सरकार माद्राज प्रेसिडेन्सी ओडियासी अञ्चल भाषार प्रचलन पैसा विज्ञप्ति प्रकाश गरि केही प्रेसिडेन्सी सहित मिसिरहेको बङ्ग पन्जाब बम्बे नद्राज को प्रेसिडेन्सी सहित मान्द्राज गञ्जाम मान्द्राज प्रेसिडेन्सी सहित मिसिरह आठ कथा के रचना गरिध घोष दिनाथ बसुबन्धु नसङ्घ के रचना गरि বুদ্ধ কৰিলে ভক্ত কবি জগন্নাথ দাস অতি বঢ়ি উপাধি প্ৰদান কৰিলে কবি নানক চৈতন্য ৰামানন্দ জগন্নাথ দাসন্য অতি বঢ়ি উপাধি প্ৰদান কৰিলে কেও সুফি চ প্ৰিয় বুলি আখ্যাভ কৰিলে আউলিয়া জাকাৰি কি হ'ল নিজামুদিন नानक के भाषा को प्रचार गुरुमुखी भाषा उर्दू भाषा भाषा नानक गुरुमुखी भाषा प्रचार क्वेश्चन एउटा ब्रिटिस सरकार निम्न काइजर इ हिन्दा भूषित गरि मौलाना अबुल को, को खान अब्दुल गफुर को महात्मा ना नादा भाइ नारोजी को অপশন সি হচি রাইট আনসার মহাত্মা গান্ধী কো ব্রিটিশ সরকার নিযুক্ত মহাত্মা গান্ধী কো গাইজৰ ই হিন্দ উপাধি ভূষিত করtile ৰঘু বংশম কاهر সৃষ্টি ভারবি কালিদাস দণ্ডী না শূদ্রক কি ৰঘু বংশ রচনা করtile কালিদাস কালিদাস হচনি ৰঘু বংশ পুস্তকৰ ৰচয়িতা বা গ্ৰন্থৰ ৰচয়িতা পৰসী ভাষা আৰু হিন্দী ভাষাৰ মিলনৰে কিউ ভাষাৰ সৃষ্টি হৈউতিলা উর্দু বজপوري মৰাঠি না পঞ্জাবি পাৰ্চি ভাষা আৰু হিন্দী ভাষাৰ মিলনৰে ক' ভাষাৰ উৰ্দু ভাষাৰ সৃষ্টি হৈছিল অপশন এ হ'লে ৰাইট আনচৰ প্ৰসনজিত কেও ৰাজ্যৰ ৰাজা ঠিক অংগ মগধ কৌশল না কাম্বজ ক' ৰাজ্য ৰাজা ঠিক প্ৰসনজিত অপশন সি হ'ল ৰাইট আনচৰ কৌশল ৰাজ্যৰ হেল্ল' প্ৰসনজিত কৌশল ৰাজ্যৰ ৰাজা ছিলে নিশ্চয় কলিং যুদ্ধ কেও নদী কূলৰে সংগঠিত হৈছিল দয়া ভাৰ্গৱী মহানদী না ঋষুকুলিয়া কৌ নদী কূলৰে ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ଦୟାନଦୀ କୂଳରେ ସଂଗଠିତ ହୋଇଥିଲା ରାଜସ୍ୱତ ଲୋପନୀତି କିଏ ପ୍ରଣୟନ କରିଥିଲେ ଲର୍ଡ଼ ରିପନ୍ ଲର୍ଡ଼ କ୍ଲାଇଫ ଲର୍ଡ଼ କରଜନ ଲର୍ ଡେଲ ହାଉସି କିଏ କରିଥିଲେ ରାଜସ୍ୱତ ଲୋପନୀତି ଲାଉସି ପ୍ରଣୟନ କରିଥିଲେ ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚନ ସବୁଡ଼ା ମନେ ରଖିବ ରୁଗ ବୈଦିକ ଯୁଗରେ ଜନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା ଗୋପ ଗ୍ରାହ୍ମଣୀ କୁଳପତି ନା ରାଜନ କ'ଣ କୁହାଯାଉଥିଲା ରୁଗବୈଦିକ ଯୁଗରେ ଜନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା গোপ বুলি কোৱা যাওক অপশন এ হ'লে ৰাইট আনচাৰ গোপ বুলি কোৱা যাওক আদি বৈদিক যুগৰে কৰ আদায় কৰাৰ কৰ্মচাৰী কিহয়িত্ৰী ভাগ ধূ স্থপতি ন উগ্ৰ কি আদি যুগৰে কৰ আদায় কৰাৰ কৰ্মচাৰী ভাগ ধুগ ট অপশন বি হ'ল আনচাৰ আদি বৈদিক যুগৰে কি সত্য নৈতিকতাৰ দেৱতা ঠিক ইন্দ্ৰ বৰুণ অগ্নি না সূৰ্য ଆଦ୍ୟୁ ବୈଦିକ ଯୁଗରେ କିଏ ସତ୍ୟ ଓ ନୈତିକତାର ଦେବତା ଥିଲେ କିଏ ଅପସନ୍ ଡି ହେଉଛି ରାଇଟ ଆନ୍ସର ସୂର୍ଯ୍ୟ ସୂର୍ଯ୍ୟ ଥିଲେ ନେକ୍ସଟ ଯିବା ହରପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପ୍ରତାଶ୍ରର ସନ୍ଧାନ ମିଳିଛି ଲୋଥାଲ କାଲିବଙ୍ଗା ରଙ୍ଗପୁର ନା ମଣ୍ଡା ହରପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପ୍ରତାଶ୍ରର ସନ୍ଧାନ ମିଳିଛି ଲୋଥାଲ ଅଞ୍ଚଳରୁ ହେଲା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର କିଏ ଅଶୁଶାସ୍ତ୍ର ରଚନା କରିଥିଲେ ପାଲକପ୍ୟ ଶାଳୀହୋତ୍ର ଭାରବି ନା ବ୍ରହ୍ମଗୁପ୍ତ କିଏ ଅସୁଶାସ୍ତ୍ର କିଏ ରଚନା କରିଥିଲେ ଅପସନ୍ ବି ହେଉଛି ଶାଳୀହୋଦ୍ର ହେଲା କେଉଁ ଶିଳାଲେଖାରୁ ଖାରବେଳଙ୍କ କଥା ଜାଣିହୁଏ ହାତୀ ଗୁମ୍ଫା ଶିଳା ଲେଖରୁ ଯୌଗଡ଼ ଶିଳା ଲେଖରୁ ଗିର୍ନା ଶିଳା ଲେଖରୁ ନା ଧଉଳି ଶିଳା ଲେଖାରୁ କେଉଁ ଶିଳା ଲେଖାରୁ ହାତୀ ଗୁମ୍ଫା ଶିଳା ଲେଖୁରୁ ହାତୀ ଗୁମ୍ଫା ଶିଳା ଲେଖୁରୁ ଖାରବେଳଙ୍କର କଥା ଜାଣିହୁଏ ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଧିତ ଲେଖ ହେଲା କ'ଣ ଧର୍ମୀୟ ସାହିତ୍ୟ ଲୌକିକ ସାହିତ୍ୟ ବୈଦେଶିକ ସାହିତ୍ୟ ନା ପ୍ରତନତାତ୍ଵିକ ସାହିତ୍ୟ ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୁଦିତ ଲେଖ ହେଲା କ'ଣ ପ୍ରତନତାତ୍ତ୍ୱିକ ସାହିତ୍ୟ ଅପସନ୍ ଡି ହେଉଛି ରାଇଟ ଆନ୍ସର ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକ କିଏ ଥିଲେ କବିର ନିମ୍ବାର୍କ ରାମୁଜ ନା ନାନକ ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକ କିଏ ଥିଲେ କବିର ଥିଲେ କବିର ଥିଲେ ନିଶ୍ଚିବା ମୌର୍ଯ୍ୟ ସରକାର ନିମ୍ନ କେଉଁ ଶାସନ ଉପରେ ପ୍ରତିଷ୍ଠିତ ଥିଲା ରାଜତନ୍ତ୍ର ସଂଘୀୟ ଗଣତନ୍ତ୍ର ନା ଏକଚତ୍ରବାଦ मोदी सरकार निमक्त केव शासन उपयोग आहे ए ए हवं आंसर राजतंत्र शासन प्रतिष्ठित थांबला शेष प्रश्न महेंदोद्वार केवठा अवस्थित सिंधुप्रदेश लालकना जिल्ह्यात पश्चिम पंजाबर मेंटकुमारी जिल्ह्यात गुजरात प्रदेश ना राजस्थान प्रदेश कुठे थांबला महेंजोद्वार कोठे अवस्थित सिंधुप्रदेश लालकना जिल्ह्यात सिंधुप्रदेश लालकना जिल्ह्यात महेंजोद्वार अवस्थित সরিলা আমার হিস্রি রচাশটি এমসিক্যুর আলোচনা সমস্ত মনে দিয়ে শুণব পড়ি মনে রখিব এগুলা কে বোর্ড পরীক্ষার রিপিট হব আমার দুই হাজার বাইশ বোর্ড পরীক্ষায় ভালসে মনে রাখব হা বুঝি যদি পড়ুছ দেবগুলো তোমার মনে হয়ে যাব অল দ্য ভেবে বেস্ট ওয়াল অফ ইউ এন্ড থ্যাংক ইউ সো মচ